ତୁ ମୋ ସୁନାର ଶଙ୍ଖାଳି, ତୁ ମୋ ଗରାଳର ମାଳି, ତୁ ମୋ ସୁନାର ଠାକୁର, ତୁ ମୋ ହୃଦୟର ମାଳି, ତୁ ମୋ ସୁନାର ଥାଳି, ତୁ ମୋ ହୃଦୟର ମାଳି, ତୁ ମୋ ସୁନାର ଠାକୁର, ମୋ ଭକତିର ପ୍ରଦୀପ। ତତେ ଯେବେ ନ ଦେଖେ ମୁଁ ଦିନ କି ରାତି, ଘଡ଼ି କି ମୁହୂର୍ତ୍ତ, ମୋ ମନ କ'ଣ ହୋଇଯାଏ। ମୋ ଆଖି ସାମ୍ନାରେ ତୁ ହିଁ ଯେବେ ନ ରହୁରେ, ମତେ କାହିଁ ଖାଲି ଖାଲି ଲାଗେ ଜୀବନଟା ଏମିତି। ତୋ ଦର୍ଶନ ପାଇଲେ ମୋହି କେତେ ଶାନ୍ତି ଲାଗେ ରେ। ହାୟ ରେ ମୋ କଳା ଠାକୁର, ହାୟ ମୋ କଳା ଠାକୁର, କେତେ ସୁନ୍ଦର ରୂପ ତୋହର, ବନେଇବାକୁ ନାହିଁ ରୂପମା। ସତରେ ମୋ କାଳିଆ ଠାକୁର, ସତରେ ମୋ କାଳିଆ ଠାକୁର, ସାରା ସଂସାରର ସବୁଠୁ ବଡ଼ ଦେଉଳ ଠାକୁର। ବଡ଼ ଠାକୁର ବଡ଼, ସବୁ ବଡ଼ ବଡ଼ ବଡ଼। ତୋ ନାମ ଧରିଲେ ସବୁ ପାପ ହୁଏ ପ୍ରାୟଶ୍ଚିତ, କରିଥିଲେ କୋଟି ପାପ ହୋଇଯାଏ ପୁଣ୍ୟ ପ୍ରାପ୍ତି। ଜୟ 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 ହେ ପ୍ରଭୁ, ଜୟ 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 ଜୟ, ତୁମ ଗାଥା କହିଲେ କେବେ ସରେନି ଦେବେ। ମଣିଷର ଯେମିତି ଜୀବନରେ କର୍ମ ସରେ ନାହିଁ, ସେମିତି ତ ପ୍ରଭୁ ତୁମ ନାମ ଗାଇଲେ ସରେ ନାହିଁ। ତୁମର ଦର୍ଶନେ ଆମ ମନ କେତେ ଶାନ୍ତି ହୁଏ, ଶାନ୍ତି ହୋଇଥିବା ଲୋକ ହିଁ ସେହି କହିପାରିବ। ଜୟ ଜଗନ୍ନାଥ।